ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ଯୋଜନା ନିଶ୍ଚିତ ଜାଣିଥିବେ, ଆଉ ପିଏମ୍ କିଷାନ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଫ୍ରେଣ୍ଡସ୍, ଫାଷ୍ଟ କରି ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ ସେଥିରେ ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କୁ ମିଳିବ, ମାନେ ଲିଷ୍ଟରେ ଆପଣଙ୍କର ନାମ ଥିଲେ ଏଇ ମାସ ପହିଲା ସୁଦ୍ଧା ଆପଣଙ୍କୁ ମିଳିଯିବ ବୋଲି ମୁଁ କହିଥିଲି, 15 ତାରିଖରେ ଆପଣମାନଙ୍କୁ ମିଳିବ। ହେଲେ ଆପଣଙ୍କୁ ମାନେ କେଉଁ ଚାଷୀମାନଙ୍କୁ ମିଳିବ, ସେ ହିତକାରୀ ହେଉ କିମ୍ବା ଭୂମିହୀନ ହେଉ, ତ କେଉଁମାନଙ୍କୁ ମିଳିବ ଆସନ୍ତୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତା ସହିତ ଆପଣଙ୍କୁ ମାନେ କେଉଁଠି ଯାଇ ଆପଣମାନେ ଆପ୍ଲାଏ କରିବେ, ଆଉ କେତେ ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି, ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ବତାଇଦେବି। ତ ଚାଲନ୍ତୁ ଭିଡ଼ିଓଟି ଫୁଲ୍ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଗୋଟିଏ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକିନା ଏ ଭିଡ଼ିଓ ଦେଖିସାରିଲା ପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଫୁଲ୍ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆପଣ ବି ଯଦି ମାସକୁ 4,000-5,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ ଖୋଲିଯିବ, ଡେସ୍କ୍ରିପ୍ସନ୍ରେ ଫର୍ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ଆଉ ପାଆନ୍ତୁ ଫ୍ରି ପେଟିଏମ୍ କେସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉଥରେ କହି ରଖୁଛି, ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ ଖୋଲିଯିବ, ଡେସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4,000-5,000 ଟଙ୍କା ଇନକମ୍ କରନ୍ତୁ। ପ୍ରଥମ କରି ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ପିଏମ୍ କିଷାନ ନିଧି ଯୋଜନା ଯଦି ଆପଣମାନେ ଯଦି ଲାଭ ପାଇବାକୁ ଚାହୁଁଛନ୍ତି ବା ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ରହୁଛି 15 ତାରିଖ ରହୁଛି, ମାନେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ରହୁଛି। ଆପଣମାନେ ଯଦି ଆପ୍ଲାଏ କରୁନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ତ ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ଯଦି ଜୁଲାଇ 15 ତାରିଖ ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ। ଯଦି ଆପଣମାନେ ଯଦି ଜୁଲାଇ 15 ତାରିଖ ପରେ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଯଦି ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 15 ତାରିଖ ଭିତରେ ମାନେ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେ ପୁଣି କେଉଁଠି ଆପଣଙ୍କ ମାନେ ଅନଲାଇନ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅଫ୍ଲାଇନ୍ରେ କରିବା ପାଇଁ, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଆଉ ସେଠି ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କୃଷି କ୍ଷେତ୍ର କାର୍ଯ୍ୟ କରୁଛନ୍ତି, ତାହେଲେ ନିହାତି ଭାବରେ ଏହି ଯୋଜନା ଆପଣମାନେ ଲାଭ ଉଠାନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଲିଷ୍ଟ ଭେରିଫିକେସନ୍ କଲାପରେ ଆପଣଙ୍କୁ ମିଳିଯିବ ଦ୍ୱିତୀୟ କିସ୍ତିରେ ଟଙ୍କା, ପ୍ରଥମ କିସ୍ତି ଟଙ୍କା ବି ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ, ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ଏହିପରି ନୂଆ ନୂଆ ଯୋଜନା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତ ଦିଆଯାଇଥିବା ରେଡ଼ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ବାବା, ଜୟ ଜଗନ୍ନାଥ।